ପୁଣି ପୁଲିସ ଜନତା ମୁହାଁମୁହିଁ। ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆ ଅଞ୍ଚଳରେ ପୁଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀ ଓ ପୁଲିସ ମଧ୍ୟରେ ହୋଇଛି ଆକ୍ରମଣ ଓ ପ୍ରତିଆକ୍ରମଣ ପରିସ୍ଥିତି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁରରୁ। ଶୁକ୍ରବାର ବିଳମ୍ବିତ ରାତିରେ ଢିଙ୍କିଆ ଗ୍ରାମବାସୀ ଓ ପୁଲିସ ମଧ୍ୟରେ ଏଭଳି ପରିସ୍ଥିତି ଉପୁଜିଛି। ଗୋବିନ୍ଦପୁର ଗାଁରୁ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୁଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ଢିଙ୍କିଆ ଗ୍ରାମର 2-3 ଜଣ ଲୋକ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘରେ 2ଟି ବୋମା ଫିଙ୍ଗିଥିବା ନେଇ ଅଭୟ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାରେ ସମ୍ପୃକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। ହେଲେ ପୁଲିସର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିବା ସହ ପୁଲିସ ଟିମ୍ ଉପରକୁ ଢେଲା ପଥର ଫିଙ୍ଗି ଆକ୍ରମଣ କରିଥିଲେ ଗ୍ରାମବାସୀ। ତେବେ ଏହି ଘଟଣାରେ ଅଭୟ ଚାନ୍ଦପୁର ଆଇଆଇସି ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜଗତସିଂହପୁର ଏସ୍ପି ପ୍ରକାଶ କରିଛନ୍ତି। छत उपरे रूट एका पत्थर माड़ है आम आईआईसी इंजर्ड अच्छा प्रॉपर आप देखिपारे जाइए इंजरी देखार अच्छी आप इंजरी देखी दिंतु तर आमार जो 7-8 लोक इंजरी अच्छा भी इंजरी देखिपारे आमार 2टा गाड़ी भांगी देखते से भी आप देखिपारे नहीं गोटे वेपन जा राउंड के मुझे कह कंडीशन में ना गोली भी जाइ मत के संभावना अच्छी 15-25 लोक से कहते कि राति अंधार में से 4-5 लोक को आइडेंटिफाई कर पारे और लोक को आइडेंटिफाई कर पारे ना लेकिन से ही गाँव रोक थे से सब इन्स्पेक्टर कहार अच्छी एबे आम केस रजिस्ट्रेशन करूँ अलरेडी जो अमार कालिया राउत अच्छा से गोविंदपुर से आसी थाना को राति आईआईसी को फोन करके इनफर्मेसन देते सकाले सकाले आस एफआईआर दे पुलिस भी जो है पुलिस भी केस कर अमार जो वेपन जाए भी केस हे केस है इन्वेस्टिगेशन आरंभ हो जहाँ जार रोल आसो सबको अरेस्ट कर एमाने बमिंग रो कारण एमाने शिल्प सपक्ष रही प्रशासन सहित रही आमको दबाई देवाई आमको भयभीत करने जीवन मारिदेवा एत अमानुषिक काम एत अपराधिक काम जन जनप्रतिनिधि एमती असामाजिक लोक धरिकी कराइबा शोभन नुहे आम प्रशासन पाखे एवं निवेदन करुचु जो आसामी मान विरुद्ध दृढ़ कार्यानुष्ठान ग्रहण कर नचे आम आम जीवन प्रति विपद अच्छे आम से गाँव में रहाक भी चाहूनु आम भी सेठ रहा भी उचित मणुनु आम प्रथम आम जीवन बचा दरकार तापर शिल्प हौ न हौ सेटा अलग कथा आम असुरक्षित मणुचु आमको सुरक्षा दि जाओ। ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରିଥିବା ଗ୍ରାମବାସୀମାନଙ୍କ ନାଁରେ ମିଛ ମକଦ୍ଦମା କରାଯାଇଛି। ବାତ୍ୟାର ସୁଯୋଗ ନେଇ ରାତି ଅଧିଆ ପ୍ରକଳ୍ପକୁ ବିରୋଧ କରୁଥିବା ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୁଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ କିଭଳି ଭାବେ ମାଳମାଳ ହୋଇ ଶତାଧିକ ମହିଳା ଓ ପୁରୁଷ ଯାଉଛନ୍ତି। ପୁଲିସର ଏହି ରାତି ଅଧିଆ ପଦକ୍ଷେପକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଢିଙ୍କିଆ ଗ୍ରାମର ଏକାଧିକ ପୁରୁଷ ମହିଳା ଆହତ ହୋଇଥିବା ନେଇ ଅଭିଯୋଗ କରିବା ସହିତ ଝଡ଼ ବର୍ଷା ରାତିରେ ପୁଲିସର ଗିରଫଦାରୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଏବଂ ଏହାକୁ ବିରୋଧ କରି ଆଜି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ବାହାରିଥିଲେ। କୌଣସି କଳବଳ କୌଶଳ କରିକିରି କିଛି ଆନ୍ଦୋଳନକାରୀ ଗିରଫ କରିବା ପାଇଁ ଉଦ୍ୟମ କରୁଛନ୍ତି ଆସିଥିଲେ କିନ୍ତୁ କାଲି ଢିଙ୍କିଆ ଗାଁର ମା ଭଉଣୀମାନେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଶୁଣିଲେ ଗିରଫ କରିବାକୁ ପୋଲିସ ଆସୁଛନ୍ତି ଶହଶହ ପୋଲିସ ସେଠି ଡରିକିରି ପୋଲିସ ପଳେଇଲେ ଯେହେତୁ କାଲି ଲୋକ ପୋଲିସ ଗୋଟା ଆସିକିରି ଶହଶହ ପୋଲିସ ଆମ କବାଟ ପୁରା ଭାଙ୍ଗିକିରି ଗୋଟେ ଅରାଜକତା ସୃଷ୍ଟି କରି ସେଇ ଅରାଜକତା ବିରୁଦ୍ଧରେ ପ୍ରଶାସନ ବିରୁଦ୍ଧରେ ଗୋଟେ ଲୋକ ମେଳି ହେଇଛି ଆମେ ଜଣାଇଦେବାକୁ ଚାହୁଁଛୁ ପ୍ରଶାସନକୁ ପ୍ରଶାସନ ଯେଉଁ ରାଜ ଚଲେଇଛି ଆମ ଉଚ୍ଚସ୍ତରରେ ତଦନ୍ତ କରି ଯିଏ ଆଧାରରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ମାଣ ବାରଦିନ ଯେଉଁଦିନ ତହସିଲ ଆସି ପ୍ରଚାର କଲା ବନ୍ୟା ହେବ କି ବାତ୍ୟା ହେବ ଉଚ୍ଚସ୍ଥଳ ଦେଖି ରହିବ ଚାଳ ଘରେ ରହିବନି ଏଇ ପ୍ରଚାର କରିବାକୁ ଆସିଥିଲା। କାଲି ଗୋଟାଏ 2ଟା ରାତିରେ ପୁଲିସ ଆଣିକି ଆମ ଭଉଣୀ ମାଆକୁ ମାରିକି ବାଡ଼େଇକି ଶେଷ କରିବାକୁ ଆସିଥିଲା। କେଉଁଥିପାଇଁ କ'ଣ ଦେବେନ୍ଦ୍ର ସ୍ୱାଇଁ କ'ଣ କରିଥିଲା ଚୋରି କରିଥିଲା ସେମାନଙ୍କୁ କାହିଁ ଆରେଷ୍ଟ ହେଉଥିଲା ଆମେ ଧରାଧରି କଲୁ ବୋଲିକି ଆମକୁ ବାଡ଼େଇକି ଆମ ହାତ ଫାତ ଭାଙ୍ଗିକି ପଡ଼ିଥିଲା। तबे जिंदल प्रकल्प को नहीं होइथिबा पुलिस और ग्रामवासी को मुहांमुही परिस्थिति घटना रे किए दोषी एवं किए निर्दोष ताहा समय ही कहिबो। पारादीप रु संजय सेनापति को रिपोर्ट ओडिशा भास्कर।